ଏତ୍କି ଆମର ଗାଁ ସାଥି ଯେତେ ଲୋକ ଅଛୁ ସେମାନକେ ଡାକି ଆଜି ଡାକଲେ ଯେ ତାଙ୍କେ ଏକା ରାସ୍ତା ଦେଖେଇବେ ବାଟ ଦେଖେଇବେ। ଆମର ଲୋକ ତ ଏବେ କିଏ କିଛି କହିବାର ଉପାୟ ନାଇଁ ଦିଶବାର। ଏବେ ଯାହାକେ ମିଳିଲା ସେ କାମ କରିଦେଲା ପୁରା ହେଇଗଲା। मोर चकला पत्र परा चकला पत्र हाँ कि ना श्यामलाल श्यामलाल कौन ମୁଁ ଅନୁରୋଧ କରିବି ଶ୍ୟାମଲାଲ ଭୁଞ୍ଜିଆ ଭାଇଙ୍କୁ ମିଟିଂ ଗୁଡ଼ାକ ହେଉଛି କିନ୍ତୁ ଉପସ୍ଥାନ କମ୍ ରହୁଛି। କ'ଣ କଲେ ଉପସ୍ଥାନ ବେଶୀ ହେବ ତାର ପାଇଁ ଗୋଟେ ମାଧ୍ୟମ ବତାଇବେ ବୋଲି ମୁଁ